ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗୋପାଳପୁରଠାରେ 8.2 mm ରେକର୍ଡ କରାଯାଇଛି। ତା ଛଡ଼ା ଏହି ଅବପାତ ପ୍ରଭାବରେ ରାତ୍ରି ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ଘଟିଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ଆମର ରାତ୍ରି ତାପମାତ୍ରା 1-3 degrees ଯାଏଁ ବୃଦ୍ଧି ଘଟିଛି। ସର୍ବାଧିକ ବୃଦ୍ଧି ଟିଟିଲାଗଡ଼ଠାରେ 3.9 degrees Celsius ରେକର୍ଡ ହୋଇଥିବା ବେଳେ ପାରାଦୀପଠାରେ 3.1 degrees Celsius, ସୋନପୁର, ଆମର ବାରିପଦା ଏବଂ ଭୁବନେଶ୍ୱରଠାରେ 2.5 degrees Celsius ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ସେହିପରି ଅନୁଗୁଳ କେଉଁଝରରେ 2.4 degrees Celsius ଯାଏଁ ରାତ୍ରି ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ କଟକଠାରେ 1.6 degrees Celsius ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ଆମର ଯାହା ଆକଳନ ରହୁଛି, ଆଗାମୀ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଏହା ମଧ୍ୟ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ପାଣିପାଗର, ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଅବପାତ ପ୍ରଭାବରେ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ଆଡ଼କୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ରାତ୍ରି ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ 2-3 degrees ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବଂ ଏହି ଯେଉଁ ଅବପାତ ସହିତ ଜଡ଼ିତ କିଛି ବାଦଲ ଖଣ୍ଡ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବେଳେ ତା ପ୍ରଭାବରେ ଆମର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଭାବରେ ଆଗାମୀ 24 ଘଣ୍ଟାରେ ପାଗ ମେଘୁଆ ସହିତ ଆମର କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ଥିବାବେଳେ ବାକି ଜିଲ୍ଲାଗୁଡ଼ିକରେ ଆମର ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। ତା ଛଡ଼ା ଡେ 2 ଅର୍ଥାତ୍ ଆସନ୍ତାକାଲି 12 ତାରିଖ ଠାରୁ ଆପଣଙ୍କର ଆମର ଯେଉଁ ରହୁଛି 15 ତାରିଖ ଯାଏଁ ବର୍ଷାର ପ୍ରଭାବ ଲାଗି ରହିବ। ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟାରେ ମୁଖ୍ୟତଃ ଭାବେ ପାଗ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ କୋହଲା ପାଗ ଅନୁଭୂତ ରହିବାର ସମ୍ଭାବନା ରହୁଛି।